ଥିଲା ଆମର ପହିଲି ରଜର ଦିନ। ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକି ରଜ ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ। ସେଥିପାଇଁ କିଛି ପିଠା ସହିତ କିଛି ଚଟପଟା ଆଇଟମ୍ ମଧ୍ୟ ବନାଯାଇଥିଲା। ସେପଟେ ଚାଟ୍ ପ୍ରିପାରେସନ୍ କରିବା ସମୟରେ ଏପଟେ ପୁଅ ପିଲାମାନଙ୍କର ପାନ ଭଙ୍ଗା ମଧ୍ୟ ଚାଲିଥିଲା। ପ୍ରଥମେ ସମସ୍ତେ ଚାଟ୍ ଖାଇଥିଲୁ, ତାପରେ ଗୋଟେ ପୋଡ଼ପିଠାକୁ କଟାଯାଇଥିଲା। ପୋଡ଼ପିଠା ଖାଇସାରିଲା ପରେ ଆସିଯାଇଥିଲା ଏବେ ଆମର ଦହିବରା ଟାଇମ୍। ସେଇଭଳି ଭାବରେ ଆଗ ସମସ୍ତଙ୍କୁ ଦହିବରା ଦେଇଥିଲୁ। ଆମେ ମଧ୍ୟ ଦହିବରା ଖାଇକି ବାହାରି ପଡ଼ିଥିଲୁ ଗୋଟେ ଗୋଟେ ପାନ ଧରିକି ପାର୍କକୁ ଟିକେ ଦୋଳି ଖେଳିବା ପାଇଁ। ଶେଷରେ ଦୋସା, ଇଟିଲି, ମଟର ତରକାରୀ ଆଉ ଚଟଣି ଖାଇକି ରଜ ସେଲିବ୍ରେସନ୍ କରିଥିଲୁ।